હેલો ફ્રેન્ડ્સ, હું સંદીપ, હું આપણકું સ્વાગત કરું છું મો ચેનલ ટેકનિકલ સંદીપ પે। આજે આમે ગોટે નૂઆ ચાપ્ટર વિષયરે કથા હેબા। આમે કથા હેબા ફેસબુકરે સે ગુજો નૂઆ નૂઆ କିଛି ଫନି ଭିଡ଼ିଓ ଫଟୋ ଆଜିକାଲି ସବୁ ନୂଆ ନୂଆ ଅଛନ୍ତି, କିଛି ଫନି ନେମ୍ରେ ଆଇ ଡ଼ି ଖୋଲୁଛନ୍ତି, ଆମେ ସେ ବିଷୟରେ କଥା ହେବା। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗେ ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ କାଳିଆ କୁକୁର। ଏବେ କୁକୁର କେବେଠୁ ଆସି ଫେସବୁକ୍ ଚଲେଇଲାଣି? କୁକୁର ମାଙ୍କଡ଼ ସବୁ ଆସି ଫେସବୁକ୍ ଚଲଉଛନ୍ତି। ମାରଣା ଷଣ୍ଢ ନିଅ, ଆଉ ଗୋଟେ ଆସିଗଲା ମାରଣା ଷଣ୍ଢ। କୁକୁର ମାଙ୍କଡ଼ ଷଣ୍ଢ ଏସବୁ ତ ଆସିକି ଫେସବୁକ୍ ଚଲଉଛନ୍ତି। ଆଉ ଦେଖିବା ନେକ୍ସଟ କ'ଣ ଆସୁଛି। ହଁ, କୁମ୍ଭୀର, ଘଡ଼ିଆଳ କୁମ୍ଭୀର, ତାପରେ ପେଣ୍ଟି ସାପ, ଏଣ୍ଡୁଅ ସାପ, ମାଟି ସାପ ସବୁ ଆସିବେ। ନେକ୍ସଟ କ'ଣ ଆସୁଛି, ଗରିବ ପିଲା। ହଁ ଭାଇ, ତମେ କେତେ ଗରିବ ଆମେ ଭଲସେ ଜାଣିଛୁ, ଗରିବ ବୋଲି ଆସିକି ଫେସବୁକ୍ ଚଲଉଛ, ତାପରେ କ'ଣ କ'ଣ ସବୁ କରୁଥିବ ବି ଛାଡ଼। ହଁ ଭାଇ, ତମେ କେତେ ଟାଉଟର ଆମେ ଜାଣିଛୁ, ଗାଁ ଟାଉଟର, ଇଏ ସମସ୍ତଙ୍କର ଟାଉଟର, ଫେସବୁକ୍ ଟାଉଟର। ନେକ୍ସଟ, ହଁ ଅତି ଭଦ୍ର ତମେ ଭାଇ, ଆମେ ଜାଣିଲୁ ଆପଣ ଅତି ଭଦ୍ର ବୋଲି। ନେକ୍ସଟ କ'ଣ ଆସୁଛନ୍ତି ଦେଖିବା, ଦୁଷ୍ଟ ବାଳକ। ଭାଇ ତମେ ପୁରା ଦୁଷ୍ଟ, ଫେସବୁକ୍ର ଟୋଟାଲି ଦୁଷ୍ଟ ବାଳକ ହେଉଛ ତମେ। ଦେଖିବା ନେକ୍ସଟ, କ'ଣ କ'ଣ ଭାଉଜ ଲବର, ତମକୁ ସବୁ ଜଣା। ହଁ ଭାଉଜ ଲବର ମାନେ ସବୁ ଜଣା ଥିବ। ଆରେ ଭାଇ, ଏ ରାବଣର ମନ୍ଦ ଧରି, ଇନି ରିଲେସନସିପ୍ ଉଇଥ୍ ଲଙ୍କାପତି ରାବଣ, ବଢ଼ିଆ ବଢ଼ିଆ ଭାଇ। ମନ୍ଦ ଧରି ବି ଆସି ଫେସବୁକ୍ ଚଲଉଛି ଆମ ଭୁବନେଶ୍ୱରରେ, ବଢ଼ିଆ। ବାସ୍ ଲାଷ୍ଟରେ ଆସିଗଲେ ଆମର ଟୁଙ୍ଗୁରୁ ଭଳ, କରୁଛି ଖେଳ ଆଉ। ଭାଇ ଏମିତି ସବୁ ଫନି ଫନି ମିମ୍ ଗୁଡ଼ାକ ଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ କରିଦେବେ।